ଓ କ'ଣ ହବ? ଅଛି ଅଛି ହାଁ କ'ଣ? ବେଲୁନ ବେଲୁନ। ଓ ଜନ୍ମଦିନ ବେଲୁନୁ ସେ କଥା କହୁନା। ଡୋକୋମୋ ଡୋକୋମୋ। ନା ଆମର ଖାଲି ଏୟାରଟେଲ୍ ଆଉ ଜିଓ, ଡୋକୋମୋ ଆସୁନି। ଓହୋ କଣ୍ଡମ ଦିଅ। ଓ କଣ୍ଡମ ସେଟା କହୁନା ଆଣୁଛୁ ଆଣୁଛୁ। ନୂଆ ନୂଆ ଭଲ ପାଇବା। ଚୁଡ଼ା ଦବ ପରଗୁର। ନାଇଁ ବାପା ଏମିତି ଆସିଥିଲି ଆଉ। ଆରେ ବଟାଟେ କୁଆଡ଼େ ଆଇଲୁ? ଆସିଥିଲି। ଏଇ ନିଅ ତମ କଣ୍ଡମ। ଆରେ ତ କ'ଣ? ଏଇଟା କଣ୍ଡମ ବା। ଆଉ ତୁ ତ ବାପାକୁ କଣ୍ଡମ ଶିଖେଇବୁ? ମୁଣ୍ଡରେ ବଟାଟେ କଣ୍ଡମ କ'ଣ କରିବୁ?